আলোচনা কৰিব লেভ ভিগোসকে এবাৰ দ্বাৰা প্ৰদত্ত হৈ চ'ছিয়ল কনষ্ট্ৰক্টিভ থিয়ৰী তেভ এছ ভিগোসকে যিয়ে কি জে ৰুষি ৰকোলজিষ্ট বা সেই জে সোচিয় কনষ্ট্ৰক্টিভিষ্ট বুলি জনাশুনা যিয়ে কি ছিঅ' কলচুৰাল এস্পেক্ট বা সামাজিক এতিয়া বিষয়বস্তু উপ ফ'কস কৰিলে বা শিশুৰ যিক্ষণ হু যিকাশ হু জ্ঞানতক বিকাশ হে তাহে নোচিয় কলচৰাল আপেক্ট উপৰি নিৰ্ভৰশীল বা শিশু সোছিঅ কলচৰাল আমাৰ বহুত কথা জাণে শিখে জ্ঞান অৰ্জন কৰে ভাষা বিশেষ কৰিছে এই সোচিয় কলচৰাল আক্টিভিটোক জাণে ବା ସମାଜରେ ସମସ୍ତଙ୍କ ସହିତ ଯେଉଁ ଗୋଟେ ଯେଉଁ ସମ୍ପର୍କ ରହେ ବା ଯେଉଁ ତା'ର ଇଣ୍ଟ୍ରାକ୍ସନ୍ ହୁଏ ସମାଜର ପ୍ରତ୍ୟେକ ଲୋକଙ୍କ ସହିତ ସେଇ ଯେଉଁ ଇଣ୍ଟ୍ରାକ୍ସନରୁ କଥାବାର୍ତ୍ତାରୁ ଯେଉଁ ମିଳାମିଶାରୁ ସେ କ'ଣ କରେ ଭାଷାକୁ ଶିକ୍ଷଣ କରେ ବା ଶିକ୍ଷା ଲାଭ କରେ ପରବର୍ତ୍ତୀ ସମୟରେ ଭାଷାକୁ ସେ ବ୍ୟବହାର କରିକି ବହୁତ ଜ୍ଞାନ ଅର୍ଜନ କରେ ଏ କଥା କହିଥିଲେ ଲେବ୍ ଏସ୍ ଭିଗୋସ୍କି କିନ୍ତୁ ଅପରପକ୍ଷରେ ଜ୍ଞାନ ପ୍ରଥମେ ତାପରେ ଭାଷା ଶିକ୍ଷାଯାଏ ବୋଲି ଜନ୍ ପିଆଜି କହିଥିଲେ କିନ୍ତୁ ଏଠି ଲେବ୍ ଏସ୍ ଭିଗୋସ୍କିଙ୍କ ମତରେ ପ୍ରଥମେ ମଣିଷଟି ବା ଶିଶୁ ପିଲାଟି ପ୍ରଥମେ ଶିକ୍ଷାଗ୍ରହଣ କରେ ସମାଜରୁ ଭାଷା ଭାଷା ପରେ ସେ ଜ୍ଞାନ ଅର୍ଜନ କରେ ତେଣୁ ବର୍ତ୍ତମାନ ଆମେ ଡିଟେଲ ପଢ଼ିବା ଏହି ସୋସିଓ କଲଚୁରାଲ୍ ଆସପେକ୍ଟସ୍ କ'ଣ କହିଥିଲେ ସୋସିଓ କଲଚୁରାଲ ଆସପେକ୍ଟ ବା এই যে সোশিয়াল কনস্ট্রটিভ থি উপরে ল্যাভ এস ভিগোস্কি না সে তিনোটি মুখ্য বিষয়বস্তু বা আসপেক্ট এটি রয়েছে বলে মত মত যে সোশিয়াল ইন্ট্রাকশন সোশিয়াল ইন্ট্রাকশন দ্বিতীয় হল এবং তৃতীয় হল লাগুয়েজ তেমন ভিগোস্কি বিশ্বাস করলে যেহেতু সে বিশ্বাস ভাষা যে কি সোশিয়াল ইন্ট্রাকশন রু সৃষ্টি হুয়ে ଭିଗୋସ୍କି ବିଲିଭ୍ ଦାଟ୍ ଲାଙ୍ଗୁଏଜ୍ ଡେଭଲପ୍ସ ଫ୍ରମ୍ ସୋସିଆଲ୍ ଇଣ୍ଟ୍ରାକ୍ସନ୍ ତେଣୁ ସୋସିଆଲ୍ ଇଣ୍ଟ୍ରାକ୍ସନ୍ ହେଲେ ଶିଶୁଟି ସମାଜରେ ସମସ୍ତଙ୍କ ସହିତ ମିଳିମିଶି କଥାବାର୍ତ୍ତା ବା ପରସ୍ପର ସହିତ ଯେଉଁ ଉତ୍ତମ ବୁଝାମଣାରେ ଯେଉଁ ସମ୍ପର୍କ ତାର ବା ସମନ୍ୱୟ ସାଧନ ହୁଏ ତାହାଫଳରେ ପିଲାଟି କ'ଣ କରେ ଭାଷା ଶିକ୍ଷଣ କରେ ତେଣୁ ସେ କ'ଣ କହୁଥିଲେ ନା ଭିଗୋସ୍କିଙ୍କ ମତରେ ଏଇ ଯେଉଁ ଲାଙ୍ଗୁଏଜ୍ ବା ଏଇ ଯେଉଁ ଭାଷା ଇଏ ହେଉଛି ମଣିଷର ସବୁଠୁ ଗୋଟିଏ ଶକ୍ତିଶାଳୀ ଅସ୍ତ୍ର ବା ଗୋଟିଏ ଉପକରଣ ଯାହା ମାଧ୍ୟମରେ କି କ'ଣ ହୁଏ ନା ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକଙ୍କ ସହିତ ସମାଜରେ ଆମେ କଥାବାର୍ତ୍ତା କରିପାରୁ ବା ଯୋଗାଯୋଗ ରକ୍ଷା କରିପାରୁ ତେଣୁ ଇଏ ହେଉଛି ଏକ ବଳିଷ୍ଠ ମାଧ୍ୟମ ଏ ପୃଥିବୀରେ ଯାହା ମାଧ୍ୟମରେ କି ଶିଶୁ ବା ମଣିଷ କ'ଣ କରେ ନା ତା'ର ଯେଉଁ ବାହ୍ୟ ପ୍ରକୃତି ବା ବିଶ୍ୱ ରହିଛି ବା ପରିବେଶ ରହିଛି ବା ସମାଜ ରହିଛି ସେ ସମସ୍ତଙ୍କ ସହିତ ଭାବକୁ ବିନିମୟ କରେ ତେଣୁ ସେ ଏଇ ଯେଉଁ ଲାଙ୍ଗୁଏଜ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇକି ସେ କ'ଣ କରିଥିଲେ ନା ଲାଙ୍ଗୁଏଜର ତିନୋଟି ଫର୍ମ ଅଛି ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି ଗୋଟିଏ ହେଲା ସୋସିଆଲ୍ ସ୍ପିଚ୍ ଆଉ ଗୋଟିଏ ପ୍ରାଇଭେଟ୍ ସ୍ପିଚ୍ ଆଉ ଗୋଟିଏ ହେଉଛି ସାଇଲେଣ୍ଟ ବା ଇନର୍ ସ୍ପିଚ୍ ସାଇଲେଣ୍ଟ ଇନର୍ ସ୍ପିଚ୍ ତେଣୁ ଗୋଟିଏ ଗୋଟିଏ ଡିସକସନ୍ କରିବା ସୋସିଆଲ୍ ସ୍ପିଚ କ'ଣ ନା ଇଏ ହେଉଛି ପ୍ରାୟ ବୟସ ଦୁଇ ବା ଦ୍ୱିତୀୟ ଦୁଇ ବର୍ଷ ବୟସ ବେଳକୁ ପିଲାଟି କ'ଣ କରେ ତା'ର ଯେଉଁ ବିଭିନ୍ନ ପରିବେଶରୁ ତା'ର ଘରୋଇ ପରିବେଶ ହେଉ ସାହି ହେଉ ପଡ଼ିଶା ହେଉ ବା ବିଭିନ୍ନ ଯେଉଁ ଯେଉଁ ସମାଜରେ ସେ ରହିଛି ସେଇ ଦୁଇ ବର୍ଷ ବେଳକୁ ସେ କ'ଣ କରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ବିଭିନ୍ନ ଗୁଡ଼ିଏ କଥା ବା ଭାଷାକୁ ସେ ଶୁଣେ ଶୁଣିକି ତାକୁ ମନେ ରଖେ ଏବଂ କିଛି କିଛି ସେ ପ୍ରଥମେ ଅସ୍ପଷ୍ଟ ଏବଂ ଧୀରେ ଧୀରେ ସ୍ପଷ୍ଟ ରୂପେ ଛୋଟ ଛୋଟ ଶବ୍ଦ ଗୁଡ଼ିକୁ ସେ ଉଚ୍ଚାରଣ କରେ ତା କଥା ଗୁଡ଼ିକୁ ତା'ର ଭା ତା ଭାବଟାକୁ সেই পৰিপ্ৰকাশ কৰিব চেষ্টা কৰে তো এই হ'ল যে সোচিয়া স্পিচ সোচিয়ল স্পিচ মানে ইয়ে গোটেই এক্সটৰ্নাল কম্যুনিকেচন পাই যোন লোক মানে পৰস্পৰ সৈতে কথা বাৰ্তা হুঁতে সেই সংগ্ৰহ কৰে তোণু এই সোচিয়ল স্পিচ মিন্স উইচ ইজ এসটৰ্ৰনাল কমুনিকেচন ইউজ টু টক টু অদৰ্ছ অ কথা হোৱাৰ শৈলী বা এই যি শব্দ এই সবুকু সেই অলপ অলপ শুণে তাক প্ৰকাশ কৰিব চেষ্টা কৰে ই হ'ল সোচিয়া স্পিচ

চিত্ৰ কৰে বা বা কোনোচি গোটেই কাম কলবে সেই নিজো নিজে কয় এমি কৰি মুমি কৰো এইটো ৰখিবি এইটা তাৰপৰা কৰি যি নিজৰ যি টক বা নিজ সৈতে কথা হোৱে কোনো সাথ পাখে নে সেইটোৱে হ'ল প্ৰাইভেট স্পিচ তাৰপৰা আচিব যোনাকি দট ইজাইলেণ্ট বা ইনৰ স্পিচ চাইলেণ্ট ইনৰ স্পিচ যোনকি মানে ফাইনা প্ৰাইভেট স্পিচ গোচ অ গোচ অণ্ডৰগ্ৰাউণ্ড ডিমিচিং ইন অডবিলিটি এজ ইেছ ইন এ চেলফ ৰেগুলেটিং ফংচন আণ্ড ইজ্ৰান্সফৰ্মড ই চাইলেণ্ট অৰ্ ইন স্পিচ ইট ইজ ফ্ৰম দি এইজ অফ চেভেন সাত বৰ্ষ বয়স যেতিয়া হৈ যায় তেতিয়া কিন্তু ক' হু এই যে প্ৰাইভেট স্পিচ থিলা আত্মকেন্দ্ৰিকভাৱে যে কথা হ'ব নিজে নিজে কথা হ'ব সময় ক্ৰমে ইয়ে ক' কয় ন মানসিক স্তৰৰে সেই কথা হ'ব আৰম্ভ কৰে মনে মনে ভাবে চিন্তা কৰে মনে মনে নিজক নিজে কহে এইভু কথাগুড় ঘটে বলে আমার লেভ এস ভিগোস্কি মতপ্রদান করছেন তেমন ইয়ে লাখ্য বিষয়বস্তু এই সোশিয়াল কলচারাল আসপেক্টসেতীত সে আউ কিছু বিষয়বস্তু অতি গুরুত্বপূর্ণ স্থান দিয়েছেন যেমি গোটি হল জেড পি মানে জোন অফ প্রক্সিমাল ডেভলপমেন্ট জোন্ অফ প্রক্সিমাল ডেভেলপমেন্ট কোণ না জেড পি ডি অর্থাৎ ইয়ে গোটে এমনি স্তর ଯାହାକି ଗୋଟିଏ ପିଲା ବା ଶିଶୁ ବା ଗୋଟେ ମଣିଷ ତାର ଯେଉଁ ଚତୁଃପାର୍ଶ୍ଵରେ ରହିଛି ଗୋଟିଏ ବଳ ବା ଯେଉଁ ସମାଜ ରହିଛି ଯେଉଁ ସାମର୍ଥ୍ୟ ରହିଛି ଯେଉଁ ଗୋଟେ କ୍ଷେତ୍ର ରହିଛି ସେ ଭିତରେ ସେ ଯାହା ଯାହା କରିବାକୁ ସମର୍ଥ ତେଣୁ ସେ ହେଉଛି ସେ ଜୋନ୍ ନା ବା ଦାଟ୍ ଇଜ୍ ପ୍ର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଯାହାକି ତାକୁ ସଫଳତା ଦେଇପାରିବ ତା ହାତ ମୁଠାରେ ସେ ସଫଳତା ଅଛି କିନ୍ତୁ କିଛି ଗୋଟେ ଅସୁବିଧା ହେତୁ ଆନୁଷଙ୍ଗିକ ଅସୁବିଧା ହେତୁ ବା କୌଣସି ପ୍ରକାର ସହାୟତା ତାକୁ ନ ମିଳିବା ହେତୁ ସେ ସେଇଟାକୁ ହାସଲ କରିପାରେ ନାହିଁ କିନ୍ତୁ ତା'ର ଚାହିଁଲେ ତା'ର ବସତା ସେ ପର୍ଯ୍ୟନ୍ତ ରହିଛି ସେ ଚାହିଁଲେ ଗୋଟିଏ ଜିନିଷ କରିପାରିବ କିନ୍ତୁ କରିପାରୁନାହିଁ ତେଣୁ ଯେଉଁ କ୍ଷେତ୍ର ଗୁଡ଼ିକ ତା'ର ପରିଧିଟା ୟାର ବଳୟ ଭିତରେ ବା ଆର ଯେଉଁ ପରିଧିଟା ଭିତରେ ଏ ଶିଶୁଟି ରହିଛି ଯା ତା'ର ଦକ୍ଷତା ଅନୁସାରେ କାର୍ଯ୍ୟ ଦକ୍ଷତା ଅନୁସାରେ ସେ ଚାହିଁଲେ ଗୋଟିଏ ଜିନିଷକୁ ହାସଲ କରିପାରିବ ସେଇ କ୍ଷେତ୍ରକୁ ହାସଲ କରିକି ତାକୁ ଅକ୍ତିଆର କରିପାରିବ କିନ୍ତୁ କରିପାରୁନି ତେଣୁ ସେଇ ଯେଉଁ କ୍ଷେତ୍ରଟି ରହିଲା ଯାହାକି ସେ ଚାହିଁଲେ ସେ କ୍ଷେତ୍ରରେ ଉନ୍ନତି କରିକି ସେ ଜିନିଷ ସବୁ ହାସଲ କରିପାରିବ ସେଇ ଯେଉଁ ଗୋଟିଏ ପରିଧି ରହିଲା ବା କ୍ଷେତ୍ର ରହିଲା ସେ ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ତେଣୁ ଏଇଟାକୁ କ'ଣ କରିବ ନା ଯେହେତୁ ସେ ଏ ଭିତରେ ଯେଉଁ ବିଷୟ ଗୁଡ଼ିକ ଅଛି ତାକୁ ସେ ନିଶ୍ଚିତ ହାସଲ କରିବ ତା'ର ସେ ଦକ୍ଷତା ରହିଛି କିନ୍ତୁ କରିପାରୁନି କିନ୍ତୁ ଦକ୍ଷତାଟା ଯେଉଁ ହାସଲ କରିବ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ତାକୁ ସ୍କାଫୋଲିକିଂ ଦରକାର ସ୍କାଫ୍ଫୋଲ୍ଡିଂ କ'ଣ ନା ସ୍କାଫୋଲ୍ଡିଂ ମିନ୍ସ ଗୋଟେ ପ୍ରକାର ହେଲ୍ପ ବା କିଛି କ୍ଳି ଦେବା ନହେଲେ ହିଣ୍ଟସ୍ ଦେବା ଯାହାଫଳରେ ପିଲାଟି ସେ ସବୁ ଜିନିଷ ଜାଣିବ ଏବଂ ସେ ଜିନିଷଟାକୁ ସେ ଅକ୍ତିଆର କରିପାରିବ ବା ତା'ର ଲକ୍ଷ୍ୟସ୍ଥଳୀରେ ପହଞ୍ଚିପାରିବ ଯେଉଁ କ୍ଷେତ୍ରରେ ତାର ଅଭିଜ୍ଞତା ରହିଛି ତେଣୁ ଏଥିରେ କ'ଣ ହେବ ନା ସ୍କାଫୋଲ୍ଡିଂ ତାକୁ ଦରକାର ହେଲେ ସ୍କାଫ୍ଫୋଲ୍ଡିଂ କିଏ କରିବେ ନା ନିଶ୍ଚିତ ରୂପେ କେହି ସାଙ୍ଗ ହୋଇପାରେ ଭାଇ ହେଇପାରେ ବାପା ହେଇପାରେ ମାଆ ହୋଇପାରନ୍ତି ବା କିଏ ଗୋଟେ ବୟସ୍କ ଲୋକ ବା ତାର ସମସ୍ତ ଯିଏକି ସେ ଜିନିଷଟା ଜାଣିଛି ତାକୁ ସହଯୋଗ କରିପାରିବ ତେଣୁ ସେ ହେଲା ସ୍କାପୋଲ୍ଡିଂ ସ୍କାପୋଲ୍ଡିଙ୍ଗ୍ ମିନ୍ସ ଯିଏକି ଗୋଟେ ପ୍ରକାର ସହାୟତାକୁ ବୁଝାଇବ ଆଉ ଯଦି ସେଥିରେ ସେ ନହେଲା ତାର ଆହୁରି ଅଭିଜ୍ଞତାର ପୂର୍ଣ୍ଣ ଲୋକ ଅଛନ୍ତି ତେଣୁ ଆଉ ଗୋଟିଏ ପଏଣ୍ଟ ହେଲା ମୋର ନଲେଜେବୁଲ୍ ଅଦର ତା' ଅର୍ଥ ଏମ୍ କେ ଓ ତେଣୁ ମୋର୍ ନଲେଜେବୁଲ୍ ଅଦର୍ ନଚେତ୍ କ'ଣ ହେବ ନା ଅଧିକ ଜ୍ଞାନ ଆଉ ଯାହା ରହିଛି ସେ ସମ୍ବନ୍ଧୀୟ ବା ସେଇ କ୍ଷେତ୍ର ସମ୍ବନ୍ଧୀୟ ଯେଉଁ କ୍ଷେତ୍ରରେ କି ପିଲାଟି ନିଜର অবস্থিত রয়েছে এবং সে চাইলে সে জিনিসটা হাসল করে পাবু করে পারি কিন্তু তাকে যেকাফোল্ডিং দরকার বা তা আধিক জ্ঞান যে জি তা সহায়তা দরকার তবে সেই লোক যদিক জ্ঞান অর্জন করছে সে হা মোর্ নলেজেবল অদর তো এইভাবে ভাবে তিনোটি কথা পুরোথর সর্ণনা করছেন গোটি হল জোন্ প্রক্সিমাল ডেভেলপমেন্ট বা জেড পি ডি জেড পি ডি আলাদা স্কাফোল্ডিং আলাদা মোর নলেজেবল অদর ତେଣୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ମାନେ ଗୋଟିଏ ଶିଶୁ ଯଦି ରହିବ କେନ୍ଦ୍ରରେ ତାକୁ ନେଇକି ଯଦି ଗୋଟେ ବୃତ୍ତ ଅଙ୍କନ କରିବା ତା'ର ଗୋଟେ ପରିଧି ସୃଷ୍ଟି ହେବ ଯେଉଁ ସେ ଭିତରେ ଯାହା ରହିଲା ସେସବୁ ଯାଉଛି ସେ ଶିଶୁର କ୍ଷମତାର ବା ଦକ୍ଷତାର ବିଷୟବସ୍ତୁ ସେ ଚାହିଁଲେ ସେସବୁ ଜିନିଷ ହାସଲ କରିପାରିବ କିନ୍ତୁ କିଛି କିଛି ସମସ୍ୟା ହେତୁ ଯେଉଁଟା ପାଇଁ ତାକୁ ଅନ୍ୟର ସହାୟତା ଦରକାର ହେଲ୍ପ ଦରକାର ବା କ୍ଲିଉ ବା ହିଣ୍ଟସ୍ ଦରକାର ତେବେ ସ୍କା ଫୋଲ୍ଡିଂ ଦରକାର ସେଇଟାକୁ କୁହାଯିବ ଯାହାଫଳରେ ସେ ସେ ଜିନିଷଟା ହାସଲ କରିପାରିବ

स्ञानु गठन करे शिक्षा ग्रहण बोली लेभ एस की मतामत प्रदान विषय वस्तु धन्यवाद